ଭାଇ ନୋ କମେଣ୍ଟ ତା ଉପରେ ହଁ ଅଢେଇ ପ୍ରୋଭିଜନ ଥିଲା ପ୍ରୋଭିଜନ ଥିଲା ପ୍ରୋଭିଜନ ଥିଲା ଯୋଉ ସାମାନ ସାର ସାମାନ ପଡି ରହିଛି ବ୍ଲକ ମାନଙ୍କରେ ସାମାନ ପଡି ରହିଛି ପ୍ରତ୍ୟେକ ବ୍ଲକ ପରିସରରେ ସାମାନ ପକାଇ ଦିଆଯାଇଛି ନିମ୍ନମାନ ସାମଗ୍ରୀ କିଣା ହେଇଛି ବୋଲି ପଞ୍ଚାୟତର ସରପଞ୍ଚ ମାନେ ନେଉନାହାନ୍ତି ବିଡିଓ ସେଇଟା କହୁଛନ୍ତି ବଣ୍ଟା ହବ କେବେ ବଣ୍ଟା ହବ ଯାଇଥିବୁ ପଇସା ସେଇଟା ମୁଁ କହିପାରିବିନି ବଣ୍ଟା ହେଇଛି ନ ହେଇଛି ମୋ ପାଖରେ ତା ଉପରେ ଏବେ ତଥ୍ୟ ନାଇଁ ନା ସେଟା ପରେ ଆମେ ଏପର୍ଯ୍ୟନ୍ତ କଥା ରିଭ୍ୟୁ ହେଇନି ତା ଉପରେ ରିଭ୍ୟୁ କିଛି କରା ହଁ କରାଯିବ ଏବେ ଜାଣିଲୁ ତ ପଚାରାଯିବ ଆପଣ ଜାଣିଲା ପରେ ଗଣମାଧ୍ୟମ ଖବର ଦେଲା ପରେ ହଁ ଏବେ ଜାଣିଲା ପରେ ତ ପଚାରିବୁ କ'ଣ ସ୍ଟାର୍ଟ ହେଉଛି ଏତେ ଦିନ କାଇଁ ସମୟ ବଣ୍ଟା ହେଇନି ଭାଇ ବନ୍ଧା ହେଇନି ବୋଲି ବଣ୍ଟା ହେଇନି ବୋଲି ମୋ ପାଖରେ ଖବର ନଥିଲା ବଣ୍ଟା ହେଇନି ବୋଲି ଆପଣ ଜାଣିନାହାନ୍ତି ନାଇଁ କହୁଛୁ ହଁ ତେବେ ୟା ଉପରେ ପଚାରାଯିବ ବିଜେପୁର ବ୍ଲକରେ ବଣ୍ଟା ହେଇନି ପଚାରାଯିବ ଆଇସୋଲେଟ୍ ମଣ୍ଡ କେବେ ପଚାରା ହବ ପଚାରିଯିବ ଏଇ ଭିତରେ ପଚାରାଯିବ ନୂଆ ସାମଗ୍ରୀ କିଣା ହେଇଛି ନା ସେଇଟା ବି ଆମ ଧାରଣା ନାହିଁ ଠିକ ଅଛି ତା ଉପରେ ଆଉ କିଛି ଭାଇ ନୋ କମେଣ୍ଟ ତା ଉପରେ ହଁ ଅଢେଇ ପ୍ରୋଭିଜନ ଥିଲା ପ୍ରୋଭିଜନ ଥିଲା ପ୍ରୋଭିଜନ ଥିଲା ଯୋଉ ସାମାନ ସାର ସାମାନ ପଡି ରହିଛି ବ୍ଲକ ମାନଙ୍କରେ ସାମାନ ପଡି ରହିଛି ପ୍ରତ୍ୟେକ ବ୍ଲକ ପରିସରରେ ସାମାନ ପକାଇ ଦିଆଯାଇଛି ନିମ୍ନମାନ ସାମଗ୍ରୀ କିଣା ହେଇଛି ବୋଲି ପଞ୍ଚାୟତର ସରପଞ୍ଚ ମାନେ ନେଉନାହାନ୍ତି ସେଇଟା ମୁଁ କହିପାରିବିନି ଯଦି ନିମ୍ନମାନର ଅଛି କି ପଞ୍ଚାୟତରେ ବଣ୍ଟା ହେଇନି ସେଇଟା ପଚାରିଲେ ଜଣାପଡ଼ିବ କାହିଁକି ମୁଁ ଜାଣିଲି ତ ଯେତେବେଳେ ସ୍କିମ୍ ଥିଲା ସେତେବେଳେ ସେଇଟା ସରିବା କଥା ସ୍କିମ୍ ସାର୍ ମାତ୍ର ଇଲେକ୍ସନ୍ ପୂର୍ବରୁ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ହେଇଥିଲା ହଁ 2% ଆସୁଛି ଆପଣଙ୍କର ଏଇଠିକୁ ଆସୁଛି ପିଡିଓ ଅଫିସକୁ ଆସୁଛି ବୋଲି କହୁଛନ୍ତି ନାଇଁ ସେମିତି କିଛି ନାହିଁ ଆପଣଙ୍କର ଅଫିସର ମାନେ ନାଇଁ ଯେଉଁଟା କହୁଛନ୍ତି ଆପଣ ସେଇଭଳିଆ ଦେଖାନ୍ତୁ ନା ସେମିତି କହିଲେ କେମିତି ହେବ କିନ୍ତୁ ମୁଁ ତ ଏଇଠି ମାର୍ଚ୍ଚ ମାସରୁ ଜଏନ୍ କରିଛି କାହିଁକି ସେମିତି ତ ମୋ ପାଖରେ କିଛି ଧାରଣା ନାହିଁ ଯଦି ଅଛି ଦେଖନ୍ତୁ ଦେଖିଦେବ ପଚାରିଦ ବୁଝିଦେବା ଟିକେ ଇନକ୍ୱାରୀ କରିବା ତା ଉପରେ ଠିକ୍ ଅଛି ଯଦି ଅଛି ସେଭଳିଆ କିଛି ଇନକ୍ୱାରୀ କେବେ କରିବି ମାଧ୍ୟମରେ ଖବର ପ୍ରକାଶ ହେଲେ ଜାଣିଲେ ସିନା କରିବି ନା ଭାଇ ସେମିତି ନ ଜାଣିଲେ ଗୋଟେ ଜିନିଷ ନର୍ମାଲି 12 ବ୍ଲକରେ କାମ ହେଉଛି ଯଦି ସେମିତି କେଉଁ ବ୍ଲକରେ ଅଛି ଖବର ଜାଣିଲେ କରୁ ଜାଣିଲେ ଆପଣ ଜଣେଇଲେ ଏବେ ଖବରଟା ଆସିଲେ ସିନା ଆମେ ଜାଣିବୁ ଖବରଟା ଆପଣ ଜଣେଇବେ କି ବ୍ଲକରୁ ଆସିବ ବ୍ଲକରେ କ'ଣ ଲୋକ ନାହାନ୍ତି ନା ଦେଖୁନ୍ ସାର୍ ଆପଣ ଟିକେ ଦେଖିବାର କ'ଣ ଅସୁବିଧା ଅଛି ହଁ ଦେଖିଦଉ ନା ଆପଣ ଟିକେ କାଣ କହୁଛନ୍ତି ଶୁଣ ଠିକ୍ ଅଛି ଏଇଟା କ'ଣ ଆଜ୍ଞା 2% ଲାଗୁଛି କାକରା 2% ହେଇଛି ଆପଣ କହିପାରିବେ ଏଇଟା ଆପଣଙ୍କର ବ୍ଲକ ବରପାଲି ବ୍ଲକର ଆକାଉଣ୍ଟ ଅଫିସର ହେଲା ଇଏ କହୁଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେତିକି ପ୍ରୋଜେକ୍ଟ ହେଇଛି ଯେତିକି ବିଲ୍ ହେଉଛି ତାର 2% ମାନେ PDO ଅଫିସକୁ ଯାଉଛି ଠିକ୍ ଅଛି 2% ହେଉଛି କ'ଣ ଠିକ୍ ଅଛି ତ PDO ଅଫିସରେ ଜିଲ୍ଲା ପରିଷଦ ଅଫିସ୍ ହେଇଗଲାଣି ଅଲରେଡ଼ି ହେଲା ଆଜ୍ଞା ଠିକ୍ ଅଛି ଆମେ ତା ଉପରେ ତଦାରଖ କରିବୁ ତଦାରଖ କରିବେ କେବେ କରିବେ ନିହାତି ଏ କରିବୁ ଫେରି 2-3 ଦିନ ଭିତରେ ଆମେ କରିବୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ